ବହୁତ ବଡ଼ ଦୁଃଖର ନ୍ୟୁଜ୍ଟେ। ପ୍ରଥମେ ଏଇ ଭାଇଙ୍କ ଫଟୋକୁ ଦେଖନ୍ତୁ। ଉପରେ ଯୋଉ ଭାଇଙ୍କୁ ଦେଖିଲ ନା, ଏ ଭାଇ ନା ଦୀର୍ଘ 12-13 ବର୍ଷର ଭଲ ପାଇବାରେ ଧୋକା ଖାଇ ସହି ନପାରି ଶେଷରେ ବିଷ ପିଇ ତାଙ୍କ ଜୀବନ ଦେଇ ଦେଇଛନ୍ତି। ଭାଇଙ୍କ ଘର ନା ଯାଜପୁର ଜିଲ୍ଲା ରସୁଲ ବ୍ଲକ ଅନ୍ତର୍ଗତ କୋଳଧଳା ଗ୍ରାମରେ ଭାଇଙ୍କ ଘର। ଆଉ ହଁ, ସେ ଝିଅ ଘର ବି ସେଇ ଗ୍ରାମରେ। ସେ ଝିଅ ଜଣକୁ ନା ଭାଇ ଜଣକ ତାଙ୍କ ଜୀବନ ଠାରୁ ବି ଅଧିକ ଭଲ ପାଉଥିଲେ, ତାଙ୍କର ସବୁ ଦେଖାଶୁଣା କରୁଥିଲେ। ଏମିତିକି ଝିଅଟିକୁ ବିଡି ସିଟି ପାଠ ପଢ଼େଇଥିଲେ, ତାଙ୍କ ପଛରେ ବହୁତ ସାରା ପଇସା ଖର୍ଚ୍ଚ କରିଥିଲେ। ତାଙ୍କ ଘର ଲୋକ ଯେତେବେଳେ କୁହନ୍ତି କି ସେ ଝିଅ ପଛରେ କ'ଣ ପାଇଁ ଏତେ ପଇସା ଉଡ଼ଉଛୁ, ସେ ଭାଇ ଜଣକ କୁହନ୍ତି କି ମୁଁ ତାଙ୍କୁ ମ୍ୟାରେଜ୍ କରିବି। ସେ ଝିଅ ଜଣ ବି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ହଁ, ମୁଁ ତମକୁ ହିଁ ମ୍ୟାରେଜ୍ କରିବି। କିଛି ଦିନ ପରେ ନା ସେ ଝିଅଟି ଜାବେରା ହାଇସ୍କୁଲରେ ଟିଚରସିପ୍ର ଜବ୍ ପାଇଗଲେ। ଯେମିତି ଜବ୍ ପାଇଗଲେ ନା, ସେଇଠୁ ତାଙ୍କ ଅସଲ ରୂପ ବାହାରି ଆସିଲା। ପୁଅଟିକୁ ବହୁତ ଇଗ୍ନୋର କଲେ। ଜବ୍ର ମାସେ ହେଇନି, ପୁଅଟିକୁ ଏତେ ଇଗ୍ନୋର କଲେ ଯେ ପୁଅଟି ଆଉ ସମ୍ଭାଳି ପାଇଲାନି। ସେମିତି ସମ୍ଭାଳି ସମ୍ଭାଳି ପୁଅଟି 8-9 ମାସ ଯାଏଁ ସମ୍ଭାଳିଲା। ତାପରେ ତାଙ୍କ ଭିତରେ ବହୁତ ଝଗଡ଼ା ହେଲା। ଝିଅ ତାକୁ ସବୁବେଳେ କୁହେ କି ତୋର ଓକାତ ନାହିଁ ମୋତେ ବାହା ହେବା ପାଇଁ, କାରଣ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ତୁ ଧୂପ ବିକ୍ରି କରୁଛୁ। ଆରେ, ତତେ ଯେତେବେଳେ ସିଏ ସେଇ ଧୂପ ବିକ୍ରି କରି ଏତେ ସାରା ପାଠ ପଢ଼େଇଲା, ସେତେବେଳେ ଦେଖାଗଲାନି, ଏବେ ତୋର ଷ୍ଟାଣ୍ଡାର୍ଡ ଦେଖୁଛୁ ନା? ସେ ଭାଇ ଜଣକ ସହିତ ତମେ 12-13 ବର୍ଷ ରହିଲ, ତଥାପି ତମେ ଜାଣିପାରିଲନି ସେ ପୁଅ କେମିତିକା? ଟିକେ ଥରେ ଭାବିଲନି? ସେଇ ପୁଅ ପାଇଁ ତମେ ଜବ୍ ପାଇଛ, ସେଇ ପୁଅର ପଇସାରେ ତମେ ଏତେ ସାରା ପାଠ ପଢ଼ିଛ, ତଥାପି ବି ଜାଣିପାରିଲନି। ତା ସହିତ ଯେତେବେଳେ ଆଡ଼େ ସାଡ଼େ ବୁଲୁଥିଲ, ସେତେବେଳେ ବି ତମର ଷ୍ଟାଣ୍ଡାର୍ଡ ଦେଖାଗଲାନି, କିନ୍ତୁ ବାହାଘର ହେଲା ବେଳକୁ ତମର ଷ୍ଟାଣ୍ଡାର୍ଡ ଦେଖାଯାଉଛି, କାରଣ ତମେ ଗଭର୍ଣ୍ଣମେଣ୍ଟ ଜବ୍ କରିଛ ନା? ଏଭଳିଆ ଝିଅମାନଙ୍କୁ କ'ଣ ଦଣ୍ଡ ଦିଆଯିବା ଦରକାର? ହୃଦୟରୁ ଗୋଟେ କମେଣ୍ଟ ନିଶ୍ଚୟ କମେଣ୍ଟ କରିବ। ଝିଅମାନେ କ'ଣ କହୁଛନ୍ତି ନା ଆମେ ପୁଅମାନେ ସବୁ ଧୋକେବାଜ, ଖରାପ। ଆରେ, ଆମେ ପୁଅମାନେ ଧୋକେବାଜ ନୁହେଁ। ଯାହାକୁ ଭଲ ପାଉ ନା, ହୃଦୟରୁ ଭଲ ପାଉ, ତା ପାଇଁ ଜୀବନ ଦବାକୁ ବି ପଛେଇବୁନୁ। କିନ୍ତୁ କେତେଟା ଝିଅ ଅଛନ୍ତି, ହଜାର ଆଡ଼େ ମୁହଁ ମାରିକି କହିବେ କି ପୁଅମାନେ ଧୋକେବାଜ। ଆରେ, ତମେ ତ ହଜାର ଆଡ଼େ ମୁହଁ ମାରିବ, କୋଉ ପୁଅ ତମ ସହିତ ରହିବାକୁ ଚାହିଁବ? ଯଦି ମୋ କଥାଟା ଭଲ ଲାଗିଥିବ ନା, ତାହେଲେ ଏଇ ଭିଡ଼ିଓଟିକୁ ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ହଁ, ସବୁ ଝିଅ ଖରାପ ନୁହେଁ କି ସବୁ ପୁଅ ଖରାପ ନୁହେଁ। ଜୟ ଜଗନ୍ନାଥ।